ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ମସ୍ଚାଙ୍ଗା। ଚିଙ୍କି କେବେ ବି ମରିନଥିବ। ସେ ଏଥିମଧ୍ୟରେ ଦେବୀ ମା ଚକିଙ୍କ ସହିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଚିଙ୍କି ବି ବଞ୍ଚିଛି। ଯଶୋଦା ଦେବୀ ମାଙ୍କ ସାମ୍ନାରେ ଅଭିମାନ କରି କାନ୍ଦି କାନ୍ଦି କହୁଛି, ଯଦି ତୁ ମୋ ମା ହୋଇଥାନ୍ତୁ, ତେବେ ମୋ ଡାକ ଶୁଣିଥାନ୍ତୁ। ପିଲା କୋଖରେ ତୁ ଖାଲି ରଖିନଥାନ୍ତୁ, ତ ଆଜି ବି ତୁ କୋଳ ଶୂନ୍ୟ ବନାନଥାନ୍ତୁ। କେବେ ତୁ ମୋ ସତଭକ୍ତର ମା ଡାକ ଶୁଣିନଥାନ୍ତୁ। ଏହାପରେ ଦେବୀ ଯଶୋଦାଙ୍କ ଦୁଃଖ ସହ୍ୟ ନ ପାରି ନିଜ ପତାଣୀ ଚିଙ୍କିକୁ ପାହାଡ଼ରୁ ତଳକୁ ଖସିଯିବାକୁ ଦେଇନଥିଲେ, ଯାହାକୁ ସେ ନିଜ ପାଖକୁ ନେଇ ଆସିଥିଲେ। ଆଉ ସେଠାରେ ହଠାତ୍ ଚିଙ୍କିକୁ ଆଖି ପଡ଼ିବ, ଦୀପ ଜଳି ଉଠିବ। ସେ ନିଶା ଜଳେଇଥିବା ଦୀପକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇ କହିବ, ଯେମିତି ତମ ସାମ୍ନାରେ ତମ ଝିଅକୁ ମୁଁ ମରିବାକୁ ବାଧ୍ୟ କରିଦେଲି, ଠିକ୍ ସେମିତି ଏ ଦୀପକୁ ବି ସବୁଦିନ ପାଇଁ ଲିଭେଇ ଦେବି। ଏହାପରେ ନିଶା ଗୋଟେ ବଡ଼ ବାଲ୍ଟିରେ ପାଣି ଆଣି ସେ ଦୀପ ଉପରେ ଢାଳିଦିଏ, କିନ୍ତୁ ସେ ପାଣିରେ ଦୀପ ଲିଭେ ନେଇ। ସବୁ ପାଣି ନିଶା ନିଜ ଉପରେ ପଡ଼ିଯାଏ। ତ ଦର୍ଶକ ବନ୍ଧୁ, ଚିଙ୍କି ବଞ୍ଚିଛି ଜାଣିବା ପରେ ଆପଣମାନଙ୍କୁ କେତେ ଖୁସି ଲାଗୁଛି?